Hello everyone, welcome to Educational World of Odisha. So dear students, Educational World of Odisha YouTube channel ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆପଣମାନେ ଜାଣିଥିବେ ଆସନ୍ତାକାଲି ଗତକାଲି ଆପଣଙ୍କର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ରହିଛି CPET 2021ର ରେଜଲ୍ଟ ପ୍ରକାଶ ପାଇସାରିଛି, ମେରିଟ୍ ଲିଷ୍ଟ ଆସିସାରିଛି। ତ ଷ୍ଟୁଡେଣ୍ଟସ୍ ତା ଦେହରେ କିଛିଟା ତ୍ରୁଟି ଥିବା ହେତୁ ଯାହାକି CPET ତରଫରୁ ତାର ମାର୍କକୁ କ'ଣ କରାହେଇଛି ନା ରିଭାଇଜ୍ କରାହେଇଛି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଆପଣ ଯେଉଁ ରିଭାଇଜ୍ ଲିଷ୍ଟ ୱିଲ୍ ପବ୍ଲିଶ ସୁନ୍ ଲେଖୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ରିଭାଇଜ୍ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିସାରିଛି। ଆଉ ଯେଉଁମାନେ ବି ଆଗରୁ ର୍ୟାଙ୍କ ତାଙ୍କର ଚେଞ୍ଜ ହେଇଛି ସେମାନେ ଫିଲ୍ଅପ୍ କରିସାରିଛନ୍ତି ଚଏସ୍ ଫିଲିଂ, ସେମାନେ କ'ଣ କରିବେ ନା ଆପଣ ଚାହିଁଲେ ଚେଞ୍ଜ କରିପାରିବେ, କୌଣସି ଅସୁବିଧା ନାହିଁ। सो डियर स्टूडेंट्स, थैंक यू सो मच वीडियोटी देखिथिबारु एवं वीडियोटी भल लागिथार वीडियो को लाइक कमेंट शेयर करेंगे। चैनल को जदि सब्सक्राइब करना तेज सब्सक्राइब कर पाखर थिबा बेल आइकन देबे ऑल नोटिफिकेशन ऑन कर देबे। आउ जो माने चॉइस फिल्म करबा चाहते आज मैथमेटिक्स मु आपको प्रोवाइड करदेवी, कौन असुविधा नहीं। मैथमेटिक्स आउ कि समय पर आसीज कौ कॉलेज केते कट ऑफ नौला से कि मुझे कहीदेवी, कौन असुविधा नहीं।